ବିକାଶରେ ବାଧା ଧିମେଇ ଯାଇଛି ସେତୁ କାମ। ଠିକାଦାର ଓ ପ୍ରଶାସନ ମଧୁଚନ୍ଦ୍ରିକା ପାଇଁ ବିପଦ ସଂକୁଳ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି ମୟୂରଭଞ୍ଜ ଡୁମୁରିଆ ଗାଁର ନିରୀହ ଜନତା। ମୟୂରଭଞ୍ଜ ଜିଲ୍ଲା ବେତନଟି ମାନଗୋବିନ୍ଦପୁର ପଞ୍ଚାୟତର ଡୁମୁରିଆ ଗାଁ ଗଙ୍ଗାହାର ନଦୀ ଉପରେ ନିର୍ମାଣ ହୋଇଥିବା ବିଜୁ ସେତୁ କାମ ଉପରେ ନଜର ପଡ଼ିଲା। ସେତୁ ନିର୍ମାଣ କାମକୁ 4 ବର୍ଷ ପୂରିବାକୁ ହେଲାଣି, ତଥାପି କାମ ସରିବା ନା ନେଉନି, ଯେଉଁଥିପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ସେତୁ ଉପରେ ନିର୍ଭର କରନ୍ତି 6ଟି ପଞ୍ଚାୟତର ଲୋକେ, ସମସ୍ୟାରେ ସବୁଦିନିଆ ଯାତ୍ରା। ଲୋକ ବିତସ୍ପୃହ ହୋଇ ପ୍ରଶ୍ନ କଲେଣି, କାମ ଏଥର ସରିବ ତ ନା ଆହୁରି 4 ବର୍ଷ ଲାଗିବ? 5 ବର୍ଷ ହୋଇଗଲା, ଏ ପୁଲ କୌଣସି କାମ ହୋଇପାରିଲା ନାହିଁ। ଅଫିସର ଏମିତିଆ ଆସନ୍ତି, ଆମେ ତ କହୁଛନ୍ତି ଦେ ଏଇ ବର୍ଷ ହୋଇଯିବ, ଆର ବର୍ଷ ହୋଇଯିବ, ଏ 5 ମାସକେ ହୋଇଯିବ, ଏମିତିଆ ଏଇର ଚାଲିଛି। ନୁକବାକ ସବୁ ଆସିକି ଦେଖିବାକୁ ଛୋଟା ସବୁ ହେଉଛନ୍ତି ଯେ ରାସ୍ତା ହୋଇପାରୁନାହିଁ ପୁଲ ପାଇଁ, ଯେ ପୁଲ ଥାଇକି କେତେ ନ ଥାଇକି କେତେ ରାସ୍ତା ଦେଇକି କେତେ ଲୋକ ଯିବା ଆସିବା କରୁଛନ୍ତି। ଲୋକ ପ୍ରାୟ 6ଟା 7ଟା ପଞ୍ଚାୟତର ଲୋକ ଏ ବାଟି ପାର ହେଉଛନ୍ତି। ହାଏ ରାସ୍ତା ଯେଉଁ ଆଗର ରାସ୍ତା କମ୍ପ୍ଲିଟ୍ ହେଇନି, ହାଏ ମାନେ ଟିକିଏ ପାଣି ବର୍ଷା ପଡ଼ିଲା ବେଳକୁ ମୋଟରସାଇକେଲ ଖସିରିକି ପଳାଉଛୁ ତଳକୁ। ଏବେ ଗୋଟେ ଲୋକ ଆମର ସାଇକେଲରେ ପଡ଼ିଲା ଜଣେ, ତାଙ୍କୁ ନେଇକି ରାତି ଅଧରେ ଆମ ଗାଁବାଲା ଘର ଛାଡ଼ିକି ଆସିଲେ ହସ୍ପିଟାଲ, ସେ ଲୋକ ଗଲା। ଏଇଭଳିଆ ହେଇ ଏଠି ପୁଲ ମୁଣ୍ଡରେ ଜଣେ ଗଳିଯାଇଛି। ତେଣୁ ଏଇଭଳିଆ ଯଦି ସରକାର ଆମକୁ ପୁଲଟା ଦେଇ କେତେ ନ ଦେଇ କେତେ, ଯଦି ପୁଲଟା ଦେଲେ ତାର ତ ମାନେ ଏପଟ ରାସ୍ତା ନାହିଁ ସେପଟ ରାସ୍ତା ନାହିଁ, ଖାଲି ପୁଲଟା ନଦୀରେ ଛିଡ଼ା କରିଦେଲେ ଆମେ ଯିବା ଆସିବା କରିବୁ କେମିତି? ଏହି ଡୁମୁରିଆ ଗାଁର 70% ଲୋକ ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି, ଆଉ ସେହି ପନିପରିବାକୁ ବିକ୍ରି କରିବା ପାଇଁ ଯିବାକୁ ହେଲେ ଏହି ରାସ୍ତା ହେଉଛି ଏକମାତ୍ର ଭରସା। ଏହି ନୂତନ ବିଜୁ ସେତୁର ଠିକ 200 ମିଟର ଦୂରରେ ଥିବା ସେତୁଟିଏକୁ ଏ ଭିତରେ 30 ବର୍ଷ ପୂରିଲାଣି, ହେଲେ ରକ୍ଷଣାବେକ୍ଷଣା ଅଭାବ ପାଇଁ ସେଠାରୁ ଖସୁଛି କଂକ୍ରିଟ ଢଳେଇ। କେଉଁ ମୁହୂର୍ତ୍ତରେ ଏହି ପୋଲଟି ଗଳିପଡ଼ିବ ସେ ଭୟରେ ଯାଞ୍ଚ କରୁଛନ୍ତି ପଞ୍ଚାୟତବାସୀ। ସ୍ଥିତିକୁ ନେଇ ବିଭାଗୀୟ ଅଧିକାରୀ ଚୁପ୍ ଥିବାବେଳେ କନିଷ୍ଠ ଯନ୍ତ୍ରୀ କହୁଛନ୍ତି ଆଉ 15ଟା ଦିନରେ ସବୁ କାମ ସରିଯିବ। ଯେତେବେଳେ ରାସ୍ତା ମନ୍ଥର ଗତିରେ ଚାଲିଲା, ଚାଷୀମାନେ ବହୁତ ବିରୋଧ କଲେ ଏବଂ ଦାବି କଲେ ତୁରନ୍ତ ସାରିବା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ତାରକୁ କର୍ଣ୍ଣପାତ କରିନାହାନ୍ତି ଅଦ୍ୟାବଧି, ଏବଂ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉନାହିଁ। ତା ଇଚ୍ଛା ଅନୁସାରେ ସେ କାର୍ଯ୍ୟକ୍ରମ କରୁଛି, ତାହେଲେ ସରକାରଙ୍କର ଯେଉଁ ରାଜିନାମା ଯେଉଁ ଅଛି, ଗୋଟେ ସରକାରୀ କାମ କରିବା ପାଇଁ ଯେଉଁ ରାଜିନାମା, ସେ ରାଜିନାମାର ମୂଲ୍ୟ କିଛି ନାହିଁ ଏଠୁ ଜଣାପଡ଼ୁଛି। ଯାତାୟାତର ସମସ୍ତେ ଏବେ ଯଦି ଘୁରି ଘୁରି ଆମ ନୂଆ ପ୍ଲଟ୍ଟା ପାସ୍ କରିକି ଆଣିଲେ, ତ ଗୋଟେ ଠିକାଦାର ନେଇଛନ୍ତି, ସେ ତ ପକେଇ ପକେଇ 5 ବର୍ଷ ହେଲାଣି କାମଟା ପୂର୍ଣ୍ଣାଙ୍ଗ କରିନାହାନ୍ତି। ତାପରେ ଏଇଟା ଆମର ଦାସପୁରକୁ ଯିବା ପାଇଁ ବାଲେଶ୍ୱରକୁ ଆଉ ରାସ୍ତା ନାହିଁ, ଏଇଟା 200 ମିଟର ପୁଲଟା ଏଇଟା ନାହିଁ, ବହୁତ ଖରାପ ହୋଇଗଲାଣି। ଗୋଟେ ଟ୍ରାକ୍ଟର ଯାଇପାରୁନି, ଆଉ ଲୋକ ଆମେ ଗୋଟେ ବାଲି ଟ୍ରିପ୍ କି ଟ୍ରାକ୍ଟର କିଛି ଆଣିପାରୁନାହିଁ, ବହୁତ ଅସୁବିଧା ହେଉଛୁ। ତେଣୁ ଏ ପୁଲଟା ନିହାତି ଆମର ଦରକାର। କ'ଣ ପାଇଁ ସାର୍ ଏତେ ଡିଲେ ହେଲା? ସେଇଟା 2 ବର୍ଷ ଭିତରେ ସରିଯିବା କଥା, ସରିଯିବା କଥା। ଗାଁ ଲୋକ ସେପଟେ ଜାଗା ଛାଡୁନଥିଲେ, ୱାଲ୍ ହେଇପାରୁନି, ବର୍ତ୍ତମାନ ସୁଦ୍ଧା ବି ୱାଲ୍ କପି ଦେଇନାହାନ୍ତି, ତାଙ୍କ ଲ୍ୟାଣ୍ଡ ଜାଗା ଗଣ୍ଡଗୋଳ ହଉଛି, ହୋଇକି ଆପୃତିରେ ସେଠି ଜିନିଷଟା ଇଏ ଆଗ ଛାଡ଼ିଲାକୁ ସେ ଛାଡୁନି, ମୋର ଏଠି ୱାଲ୍ କର, ବୁଝିପାରିଲେ? ଜିନିଷଟା ଡିସ୍ପୁଟ ହେଇକି ସେ ଥିଲା, ରଡ୍ ବାନ୍ଧିବ, ବାନ୍ଧିକି କଣ୍ଟ୍ରାକ୍ଟର ଦିନ ଆଗରୁ ସେ ଅସୁବିଧାରେ ହଉଥିଲା, ଲେଟ୍ ହଉଥିଲା, ସେଇଆ ଡିସ୍ପୁଟ ହେଇକି ଥିଲା, ଏବେ କାମ ସ୍ପିଡ଼ କରିଛି, 15 ଦିନରେ କାମ ସରିବ। ସତରେ 15 ଦିନରେ ସେତୁ କାମ ସରିବ ନା ଧିମେଇ ଧିମେଇ ଚାଲିଥିବ ପଇସା ଚଳୁ ଅଭିଯାନ? ମୟୂରଭଞ୍ଜରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।